ସ୍କ୍ରିନ୍ ସେଭର କାହାକୁ କୁହାଯାଏ, ଏହା କେମିତି କରାଯାଏ? ତ ବହୁତ ଥରେ ଆପଣ କମ୍ପ୍ୟୁଟର ଦେଖୁଥିବେ। ତ ଯେବେ ଆମେ କମ୍ପ୍ୟୁଟର ଅନ୍ କରିକି କିଛି ସମୟ ପାଇଁ କମ୍ପ୍ୟୁଟରରେ କିଛି କାମ କରୁନେ, ତ ସେଥିରେ କିଛି ଛବି ଗୁଡ଼ା ଯିବା ଆସିବା ଅଟୋମେଟିକାଲି କରେ। ତ ତାକୁ ସ୍କ୍ରିନ୍ ସେଭର ବୋଲି କୁହାଯାଏ। ତ ସେଇ ସ୍କ୍ରିନ୍ ସେଭର ଆମେ ନିଜ ହିସାବରେ ସେଟ୍ କରିପାରିବା ଯେ ସେଥିରେ କ'ଣ ଆମେ କରିବା ପାଇଁ ଚାହୁଁଛେ। ତ ସେଇଟା କେମିତି କରାଯାଏ? ଆପଣ କମ୍ପ୍ୟୁଟର ଡେସ୍କଟପ୍ ଉପରେ କୌଣସି ଫାଙ୍କା ଜାଗା ଉପରେ ରାଇଟ୍ କ୍ଲିକ୍ କରିବେ, ପର୍ସନାଲାଇଜ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କର ସ୍କ୍ରିନ୍ ସେଭର ଅଛି, ସ୍କ୍ରିନ୍ ସେଭର ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ସ୍କ୍ରିନ୍ ସେଭର ନନ୍ ଅଛି, ମାନେ କିଛି ଦିଆଯାଇ ନାହିଁ। ସପୋଜ ମୁଁ ଏଥରେ ଏତିକି ଅପସନ୍ସ ରେଡିମେଡ୍ ଥାଏ, ଆମେ ପରେ ଅନ୍ୟଠୁ ଆଣିକି କିମ୍ବା କୌଣସି ଇଣ୍ଟରନେଟରୁ ଡାଉନଲୋଡ୍ କରିକି ବିଭିନ୍ନ ଡିଜାଇନର ଆମେ ନିଜେ ସ୍କ୍ରିନ୍ ସେଭର ଲୋଡ୍ କରିପାରିବା। ତ ବର୍ତ୍ତମାନ ଯାହା ଅଛି, ତା ଭିତରୁ ଆମେ କିଛି ଦେଖିବା। ସପୋଜ 3D text ଉପରେ ମୁଁ କ୍ଲିକ୍ କରିଲି। ତ ଯାହା ବି କ୍ଲିକ୍ କରିବେ, ତାର ସେଟିଂସ୍ ଅଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇଠି ୱିଣ୍ଡୋଜ୍ 7ଟା ବୁଲୁଛି। ତ ଏଇଠି ମୁଁ କ'ଣ କରୁଛି? ସେଟିଂସ୍ ଉପରେ କ୍ଲିକ୍ କରୁଛି। ଏଇଠି ୱିଣ୍ଡୋଜ୍ 7 ଲେଖାକୁ ଚେଞ୍ଜ କରିକି ସପୋଜ ମୁଁ ଏଇଠି ଜୟ ଶ୍ରୀରାମ କରିଦେଉଛି। ଏଇଠି ଆପଣ ଚାହିଁଲେ ରିଜଲ୍ୟୁସନ୍ ଲୋ, ଏଇଟା ବାଇ ଡିଫଲ୍ଟ ସେଟିଂସ୍, ଏଗୁଡ଼ା ବେଶୀ ଚେଞ୍ଜ କରିବା କଥା ନୁହେଁ। ତ ଆମେ ଲେଖା ଚେଞ୍ଜ କରିଲେ, ଓକେ କରିଲେ, ତ ବର୍ତ୍ତମାନ ଆପଣ ପ୍ରିଭ୍ୟୁ ଦେଖନ୍ତୁ। ଏଇଠି ଦେଖନ୍ତୁ, ଜୟ ଶ୍ରୀରାମ ଲେଖାଟା ବୁଲୁଛି। ତ ପ୍ରିଭ୍ୟୁ ଉପରେ କ୍ଲିକ୍ କରିକି ମାଉସଟାକୁ ଆପଣ ଛାଡ଼ିଦେବେ। ଆପଣ ଦେଖନ୍ତୁ, ଏଇଠି ଏଇ ଲେଖାଟା ବୁଲିଲା। ତ ମାଉସଟା ଆଉ ଥରେ ହଲେଇ ଦେବେ, ଏମିତି ପଳେଇ ଆସିଲା। ତ ଯଦି କମ୍ପ୍ୟୁଟର ଏଇଠି ଆପଣଙ୍କର ମାଗିବ ଯେ ୱେଟ୍ ଫର୍ ୱାନ୍ ମିନିଟ୍, ମାନେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଯଦି ଆପଣ କମ୍ପ୍ୟୁଟରକୁ ହାତ ଲଗାଉନାହାନ୍ତି କି ମାଉସ ହଲଉନାହାନ୍ତି କି କିବୋର୍ଡ କିଛି ବ୍ୟବହାର କରୁନାହାନ୍ତି, ତ ଗୋଟେ ମିନିଟ୍ ପରେ କମ୍ପ୍ୟୁଟର ସ୍କ୍ରିନରେ ଅଟୋମେଟିକାଲି ୟାକୁ ସେ ଚଲେଇ ଦେବ। ଆଉ ୱାନ୍ସ ଆପଣ କମ୍ପ୍ୟୁଟରରେ ମାଉସଟା ଚଲେଇ ଦେଉଛନ୍ତି, ତାହେଲେ ସେ କଟିଯିବ। ତ ୟାକୁ ସ୍କ୍ରିନ୍ ସେଭର କୁହାଯାଏ। ତ ୟାର ତିଆରି କରିବାର ଉଦ୍ଦେଶ୍ୟ ହେଲା, ଯେବେ ଗୋଟେ କମ୍ପ୍ୟୁଟର ସାମ୍ନାରେ ଲୋକ କାମ ନ କରିକି କିଛି ସମୟ ବସୁଛି, ତ ଏଇଟା ଦେଖିବା ପାଇଁ ଗୋଟେ ଟାଇମ୍ ପାସ୍ ହିସାବରେ ଏଇଟାକୁ ରଖାହେଇଛି।